ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା କେନ୍ଦୁପତ୍ର ତୋଳାଳିଙ୍କୁ ରାଜ୍ୟ ସରକାରଙ୍କ ଭେଟି, 25ରୁ 50 ପ୍ରତିଶତକୁ ବଢ଼ିଲା ବୋନସ୍। ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓରେ ଯଦି ନୂଆ ହେଇ ଦେଖୁଥିବେ, ତାହେଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏପରି ଭିଡ଼ିଓ ଆପଣମାନେ ଆଗକୁ ମଧ୍ୟ ଦେଖିବାକୁ ପାଇବେ। ତେବେ ଆସନ୍ତୁ, ଭିଡ଼ିଓକୁ କରିବା ଆରମ୍ଭ। କେନ୍ଦୁପତ୍ର ତୋଳାଳିଙ୍କ ବୋନସରେ ବୃଦ୍ଧି କଲେ ରାଜ୍ୟ ସରକାର। ସମ୍ବଲପୁର ଚାରମାଲରୁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫାଇଭ୍ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଚାରମାଳ କାର୍ଯ୍ୟକ୍ରମରେ ଭର୍ଚୁଆଲ ଯୋଗେ ଐତିହାସିକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଏବେ କେନ୍ଦୁପତ୍ର ତୋଳାଳିଙ୍କୁ ମିଳିବ ଦୁଇଗୁଣା ବୋନସ୍। ପୂର୍ବରୁ ମିଳୁଥିବା 25% ବୋନସକୁ 50 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏଥିରୁ ରାଜ୍ୟର 8 ଲକ୍ଷ 50 ହଜାର କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ଏଥିଲାଗି ସରକାର 98 କୋଟି ଖର୍ଚ୍ଚ କରିବେ। ସେହିପରି ବନ୍ଧାଳି ଓ ଋତୁକାଳୀନ ପରିଶ୍ରମିକଙ୍କ ଇନସେଣ୍ଟିଭ୍ ଦୁଇଗୁଣା ବଢ଼ି 5ରୁ 10 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏଥିଲାଗି ସରକାର 11 କୋଟି ଖର୍ଚ୍ଚ କରିବେ। ରାଜ୍ୟରେ ଥିବା 40 ହଜାର ବନ୍ଧାଳି ଓ ସିଜନାଲ ଷ୍ଟାଫ୍ ଏଥିରୁ ଉପକୃତ ହେବେ। ସେହିପରି ଋତୁକାଳୀନ କର୍ମଚାରୀଙ୍କୁ ଖୁସି ଖବର ଦେଇଛନ୍ତି ସରକାର। ସେମାନଙ୍କର ଦରମା ବୃଦ୍ଧି ଦାବି ପୂରଣ ହୋଇଛି। ହେଡ୍ ଚେକରଙ୍କ ମାସିକ ଦରମା 22,631ରୁ 24,420କୁ ବୃଦ୍ଧି ପାଇଛି। ସେହିପରି ମହଙ୍ଗା ଭତ୍ତା 400 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି ପାଇଛି। ସର୍କଲ ଚେକରଙ୍କ ଦରମା 17,740ରୁ 21,000କୁ ବୃଦ୍ଧି କରିଛନ୍ତି। ଡିଏ 30ରୁ 450କୁ ବୃଦ୍ଧି କରିଛନ୍ତି। ଏହାସହ ବନ୍ଧାଳି ଚେକରଙ୍କ ଦରମା 14,800 ଟଙ୍କାରୁ 17,680କୁ ବୃଦ୍ଧି ପାଇଛି। ଡିଏ 200ରୁ 300 ଟଙ୍କାକୁ ବୃଦ୍ଧି ପାଇଛି। ମୁନ୍ସିଙ୍କ ଦରମା 12,420ରୁ 15,215 ଟଙ୍କାକୁ ବୃଦ୍ଧି କରିଛନ୍ତି। ମୁନ୍ସି ଦୁଇଙ୍କ ଦରମା 2850ରୁ 12,385 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି କେନ୍ଦୁପତ୍ର କେରି ଦର ବୃଦ୍ଧି ମଧ୍ୟ କରିଛନ୍ତି ସରକାର। ପଦ୍ମପୁର ଉପନିର୍ବାଚନରେ ସରକାର କେନ୍ଦୁପତ୍ର ତୋଳାଳିଙ୍କ ଲାଗି ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ଦୁଇ ଝିଅଙ୍କ ବିବାହ ଲାଗି 25 ହଜାର ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ଲାଗି ମୋଟ 200 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହି ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।